ସୁରତ ଫେରନ୍ତାଙ୍କ ପାଇଁ ବଢ଼ିଲା ଭୟ। ପ୍ରବାସୀଙ୍କୁ ନେଇ ଗଞ୍ଜାମରେ ପହଞ୍ଚିଲା ଟ୍ରେନ। ସଂକ୍ରମଣ ପ୍ରବଣ ସ୍ଥାନରୁ ରାଜ୍ୟକୁ ଆସିଲା ଟ୍ରେନ। ଗୋଟେ ପଟେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ ରାଜ୍ୟକୁ ପୁଣି ଫେରିଛନ୍ତି ଶହଶହ ପ୍ରବାସୀ। ସୁରତ ମହାରାଷ୍ଟ୍ର ପରି ସଂକ୍ରମଣ ପ୍ରବଣ ସ୍ଥାନରୁ ପ୍ରବାସୀମାନେ ଘରକୁ ଫେରିଛନ୍ତି, ଯାହାକି ଏବେ ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲାରେ ଏବେ ଦଣ୍ଡଯାତ୍ରା ତାରା ତାରିଣୀଙ୍କ ଚୈତ୍ର ଯାତ୍ରା ଚାଲୁଥିବାରୁ ଲୋକେ ନିଜ ଘରକୁ ଫେରୁଛନ୍ତି। ଏଠି ପ୍ରୋବ୍ଲେମ କ'ଣ, କ୍ୱାରେଣ୍ଟାଇନ୍ରେ ରଖାଗଲା, ସପ୍ତାହେ କ୍ୱାରେଣ୍ଟାଇନ୍ ରହିଲୁ, ପରେ ଗାଁରେ ଯାଇ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲୁ 15 ଦିନ। ତାପରେ କେତେ ଦିନ ରହିଲେ ଗଞ୍ଜାମରେ? ଗଞ୍ଜାମରେ ରହିଲୁ 6 ମାସ। ତାପରେ କେବେ ଗଲେ? ଗଲୁ ଲକ୍ଡାଉନ୍ ଖୋଲିଲା ପରେ, ଗାଡ଼ି ବସ୍ ଚାଲୁ ହେଲା ପରେ ଗଲୁ। ଏବେ ଆଉ ଥରେ ମାସେ ଦେଢ଼ ମାସରେ ପଳେଇ ଆସିଲେ? ମାସେ କିନ୍ତି ଆଜ୍ଞା, 6 ମାସ ହେଲାଣି ଏବେ ବର୍ତ୍ତମାନ। ପ୍ରଥମ ପର୍ଯ୍ୟାୟରେ ଆଜି 1200 ପ୍ରବାସୀଙ୍କୁ ନେଇ ଗଞ୍ଜାମରେ ପହଞ୍ଚିଛି ଟ୍ରେନ୍। ରେଲୱେ ଷ୍ଟେସନରେ ପ୍ରବାସୀଙ୍କର ସ୍କ୍ରିନିଂ କରାଯିବା ସହ କୌଣସି ଲକ୍ଷଣ ଦେଖାଦେଲେ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଉଛି। ସୁରତରୁ ପେରଡ଼ୁ ଯିବା ଗାଙ୍ଗପୁର, ଇନ୍ଧନପୁର ଇନ୍ଧନପୁର। କରୋନା ସମୟରେ କ'ଣ ପ୍ରୋବ୍ଲେମ ହୋଇଥିଲା ବିଶେଷ କରିକି ସୁରତରେ? କ'ଣ ଏମିତିଆ ଟିକେ ଲୋକଙ୍କୁ ଅସୁବିଧା, ଖାଇବା ପିଇବାରେ ଅସୁବିଧା ହେଉଥିଲା ଟିକେ। ଏବେ ପୁଣି ଆଉ ଥରେ ଆସିଲେ? ଏବେ ଆସିଲୁ, କିଛି ଅସୁବିଧା ନାହିଁ ବର୍ତ୍ତମାନ, ସୁରତରେ ପୁରା ଫ୍ରି ଅଛି। ଦେଖିବେ ଏପ୍ରିଲ 1ରୁ ଯାହା ହବ, ଏବେ କିଛି ପ୍ରୋବ୍ଲେମ ନାହିଁ। ଏ ଦଣ୍ଡଯାତ୍ରା ନିମନ୍ତେ ଆସିଛୁ, ଆମେ ନାଚରେ କଳାକାର ଗୋଟେଣୀ ନାଚ କରୁଛୁ, ଆଉ ନାଚ ତ ପରମିଶନ ଦେଇନି କ'ଣ ଶୁଣୁଛୁ, ହେଲେ ମୋତେ ମାଆଙ୍କ ସାଥିରେ ବୁଲିବା ପାଇଁ ଆସିଛୁ। ଦଣ୍ଡଯାତ୍ରା ହେଲେ ଏମିତି ଆସନ୍ତି? ହଁ ସବୁବେଳେ। ହଁ ଆଚ୍ଛା, କରୋନା ଏବେ ଚାଲିଛି, ରାଜ୍ୟ ବାହାରୁ ଆସିଲେ ଗୋଟେ କଟକଣା ଲାଗି ରହୁଛି, କ'ଣ କରିବା? ଆମେ ତ ଗାଁ ଲୋକ, ଆମେ ଆସିବା ବାଧ୍ୟ। ଫେରୁଛନ୍ତି ପ୍ରବାସୀ, କିନ୍ତୁ କ୍ୱାରେଣ୍ଟାଇନ୍ରେ ରହିବାର କୌଣସି ବ୍ୟବସ୍ଥା ନାହିଁ, ଫଳରେ ସଂକ୍ରମଣ ବ୍ୟାପିଲେ କିଏ ହେବ ଦାୟୀ? ଏପରିକି ଶହଶହ ପ୍ରବାସୀ ସଂକ୍ରମଣ ପ୍ରବଣ ଅଞ୍ଚଳରୁ ଫେରୁଥିଲେ ବି ଚୁପ୍ ବସିଛି ପ୍ରଶାସନ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।